ବର୍ତ୍ତମାନ ଆମେ କୋମନା ବ୍ଲକ ପରିସରରେ ଅଛୁ ଆଉ ବ୍ଲକ ପରିସରରେ ଆପଣ ଦେଖିପାରୁଥିବେ ମୁଁ ମୋ ସହଯୋଗୀକୁ ଅନୁରୋଧ କରିବି ସେ ପଛପଟେ ଦୃଶ୍ୟ ଦେଖିବେ ଦେଖିବେ ବିଜେପି ବିଜେପି କର୍ମୀମାନେ କେମିତି ଆସିକି ଏଇଠି ବ୍ଲକ ଘେରିଛନ୍ତି ତା ସହିତ ଏଇ ଯେଉଁ ରାଜ୍ୟ ସରକାରର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଏବଂ ଏଇ ଯେଉଁ ସ୍ଥାଣୁ ସରକାର ଅଭିଯୋଗ କରିକି ଆଜି ବର୍ତ୍ତମାନ କୋମନା ବ୍ଲକ ପରିସରରେ କଳାହାଣ୍ଡି ସାଂସଦ ପଣ୍ଡା ଅଛନ୍ତି ତା ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସାଦ ପାଢ଼ୀ ଅଛନ୍ତି ଯଦୁମଣି ପାଣିଗ୍ରାହୀ ଅଛନ୍ତି ଏବଂ ବିଜେପିର ବିଭିନ୍ନ ନେତା ଅଛନ୍ତି ଆମେ ସିଧାସଳଖ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ନେବା ଆଜ୍ଞା ଏଇ ଯେଉଁ ଆପଣ ବ୍ଲକ ଘେରାଉ କରୁଛନ୍ତି କ'ଣ ପାଇଁ ବ୍ଲକରେ 50% ପିସି କାରବାର ବଢ଼ିଗଲା ଦଲାଲି ବଢ଼ିଗଲା ନବୀନ ଓଡ଼ିଶା ଆମ ଓଡ଼ିଶା କହୁଛନ୍ ଆମର କିଷାନକୁ ଶୋଷଣ କରାହେଉଛି ମଣ୍ଡିରେ ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ କଟନି ଛଟନିରେ ଚାଲିଯାଉଛି ଅଭାବୀ ବିକ୍ରିର ଶିକାର ଚାଷୀ ଆପଣଙ୍କର ନିମ୍ନମାନର କାମ ହେଉଛି ଇଟା କାଣା ନୂତନ ଓଡ଼ିଶା ଏ ନୂତନ ଓଡ଼ିଶାରେ ସମସ୍ତେ ଶୋଷଣ କଷ୍ଟ ଶିକାର ହେଉଛନ୍ ସମସ୍ତେ ହଇରାଣ ହେଉଛନ୍ ହରକତ ହେଉଛନ୍ ମେଡିକାଲରେ ଡାକ୍ତର ନାହିଁ ସ୍କୁଲରେ ମାଷ୍ଟର ନାହିଁ ଗାଁ ଗାଁରେ ପିଇବାର ପାଣି ପହଞ୍ଚି ନାହିଁ ପ୍ରଧାନମନ୍ତ୍ରୀ ଆବାସ ହରିଲୁଣ୍ଠନ ଚାଲିଛି ପିସି କାରବାର ବିନା କାମ ନାଇଁ ହେବାର ଲାଞ୍ଚ ରିଶ୍ୱତ ବିନା କାମ ନାଇଁ ହେବାର ଇଏ ସବୁ ପ୍ରସଙ୍ଗ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟଭିଚାର ନାରୀ ନିର୍ଯାତନା ଶିଳ୍ପର ଅଭାବ ଶୀତଳ ଭଣ୍ଡାର ଅଭାବ ଏବଂ ବିଭିନ୍ନ ପ୍ରକାର ଯେନ୍ ବ୍ୟବସ୍ଥା ଅଛି ପୁନର୍ବାର ଇଏ ଯେଉଁ ଚତୁର୍ଥ ଏବଂ ତୃତୀୟ ଶ୍ରେଣୀ କର୍ମଚାରୀର ନିଯୁକ୍ତିର ପ୍ରକ୍ରିୟାକୁ ଷ୍ଟେଟ୍ କେଡର କରିଦେଇଥିବାରୁ ଆମର ଅଞ୍ଚଳର ଯୋଗ୍ୟ ପିଲାମାନେ ଯେନ୍ମାନେ ପାଠ ପଢ଼ିକରି ଠିଆ ହେଇଛନ୍ ଚାକିରି ପାଇବାର ନାଁରେ ସେମାନଙ୍କର ଚାକିରି ଅନ୍ୟାନ୍ୟ କ୍ଷେତ୍ରର ଓଡ଼ିଶାର ପିଲାମାନେ ପାଇବାର ହକଦାର ହେଇଦେଉଛନ୍ ଆମର ପିଲା ଦାଦନ ହେଇକରି ପଳାୟନ କରୁଛେ ଏବଂ ସେଠି ତାର ସବୁଠାରୁ ଆପଣ ଗତକାଲି ରିପୋର୍ଟ ଦେଇଛେ ଶ୍ରମମନ୍ତ୍ରୀ ଯେ ମରିଯାଇଥିବା ସବୁଠାରୁ ଅଧିକା ସଂଖ୍ୟକ ଦାଦନ କଳାହାଣ୍ଡି ଜିଲ୍ଲାକୁ ଫେରିଛନ୍ ଏଥିରୁ ପ୍ରମାଣିତ ହେଉଛେ ଯେ କଳାହାଣ୍ଡି ଜିଲ୍ଲା କଳାହାଣ୍ଡି ଲୋକସଭାରୁ ସବୁଠାରୁ ଜ୍ୟାଦା ଦାଦନ ଶ୍ରମିକ ପଳାୟନ କରୁଛନ୍ କାମଧନ୍ଦା ଅଭାବରେ ମଜୁରୀ ଅଭାବରେ ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ ଯେ 300 ଦିନ କାମ ଦେବେ କାହାକୁ 300 ଦିନ କାମ ଦେଇଛନ୍ ଜବାବ ଦଉନ୍ କେନ୍ଦ୍ର ସରକାର ଦେଲା ପଇସାକୁ ହରିଲୁଟ ଆଉ ମେସିନ୍ ଦ୍ୱାରା କାମ କରିକରି ଅତି ନିମ୍ନମାନର କରିକରି ଭାଗ ବଣ୍ଟା କରିକରି ମନ୍ତ୍ରୀଙ୍କ ସାଙ୍ଗରେ ମିଶିକରି ଆପଣ ପ୍ରତିକ୍ରିୟା ନେଉଛନ୍ତି ରାଜ୍ୟ ସରକାରଙ୍କର ବିଭିନ୍ନ ଦୁର୍ନୀତି ବିରୋଧରେ ବର୍ତ୍ତମାନ ବର୍ଷିଛି ବିଜେପି ଆପଣ ନଜର ରଖନ୍ତୁ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।